ତୁ ଗୋଟେ ଆଧୁନିକ ଜିନିଷ ଦିଆଯିବ, 15,000 ଟଙ୍କାର ତାକୁ ଆଧୁନିକ ଜିନିଷରେ ଦିଆଯିବ, କଥା ଏତିକିରେ ସରୁ ନାହିଁ। ତାପରେ ସିଏ ଯଦି ଟିକେ ତାର ବ୍ୟବସାୟ ବଢ଼େଇବା ପାଇଁ ଚାହିଁବ, ପ୍ରଥମେ 100,000 ଟଙ୍କା ପର୍ଯ୍ୟନ୍ତ ତାକୁ ଋଣ ଦିଆଯିବ, କିଏ 50 ନେବ, କିଏ 45 ନେବ, କିଏ 80 ନେବ, କିଏ 100,000 ବି ନେଇପାରିବ, 100,000 ଟଙ୍କା ପର୍ଯ୍ୟନ୍ତ ଋଣ ନେବ। ତାକୁ ଯଦି ଠିକ୍ ସେ ସୁଝି ପାରିଲା, ଆଉ ଇଏ 5% ସୁଧ, ସେ 5% ବ୍ୟାଜ ମାନେ କନସେସନ ରେଟ୍ ଇଣ୍ଟରେଷ୍ଟ 5%, 5% ମାନେ ଆଉ 8% ଦେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୂଳ ବି ଦେଲା, ମୋଦି ସୁଧ ବି ଦେଲେ, କେବଳ ଯିଏ ନେବ ସିଏ 5% ଦେବ, 100,000 ଟଙ୍କାରେ ସେ ବର୍ଷକ ପାଇଁ 5,000 ଟଙ୍କା ସୁଧ ଦେବ। 1,00,000 ମେ 5,000 ଅସତି ମେରା ସାତ ପୁରାନା କାମ, ମୋର ପୁରା ମୋର ସାଙ୍ଗେ ମେରେ ସେ ପୁରାନା କାମ କେ ମେରା ଗଣିତ ଓହି ଠିକ ରଖତା ଥା, ତବି ଠିକ ରଖତା, ଅଭି ବି ମେରେକୁ ଦିଖତା ମେ ଗଲତ ନା ବୋଲ ଦୁଁ। ତୋ 5,000 ରୁପିଆ କା ଇଣ୍ଟରେଷ୍ଟ ଜମା ଲାଗିବ, 5,000 ଟଙ୍କା ବ୍ୟାଜରେ 100,000 ଟଙ୍କା ଋଣ ଆମକୁ ବର୍ଷେ ପାଇଁ ମିଳିବ। ଯଦି ଆମେ ଠିକ୍ ସେ ସୁଝିଦେବା ତାହେଲେ ଆମକୁ ଆଉ 2,00,000 ଟଙ୍କା ଋଣ ମିଳିବ। କିଏ ଟେଲର ଦୋକାନ କରିବ, କିଏ ଭଲ ସେଲୁନ କରିବ, କିଏ ମୂର୍ତ୍ତି ବନେଇବ, ଏସବୁ କାମକୁ ନିଜେ ପ୍ରଧାନମନ୍ତ୍ରୀ 100 ଥର କହିବେ, ପିଏମ୍ ବିଶ୍ୱକର୍ମା ଜିନିଷ କିଣ, ଲୋକାଲ ଫର ଭୋକାଲ ଫର ଲୋକାଲ ହୁଅ, ସ୍ୱଦେଶୀ ଅର୍ଥନୀତି କର, ସ୍ୱାବଲମ୍ବୀ ଅର୍ଥନୀତି କର, ତାହେଲେ ଏସବୁ କିଣା ବିକା ବଢ଼ିବ। ଏବେ 1-2 ଅକ୍ଟୋବରରେ କହିଲେ ସବୁ ଖଦି କିଣ, ଦେଶ ତମାମ ଲୋକ ଖଦି କିଣିଲେ, 1,000,000 କୋଟି ଟଙ୍କାର ଖଦି ଜିନିଷ ବିକ୍ରି ହେଲା, ତା ମାନେ ଗରିବ ଲୋକ ପକେଟକୁ ପଇସା ଗଲା। ମାନେ ଯେମିତି ବଡ଼ ବଡ଼ ବିଜ୍ଞାପନ ହୁଏ କି ନା, କିଏ ସେଥିରେ ଆସେ, ଅମିତାଭ ବଚ୍ଚନ ଆଉ କିଏ କିଏ ସବୁ ବଡ଼ ବଡ଼ ହିରୋମାନେ ଅଛନ୍ତି, କ୍ରିକେଟ ଖେଳାଳି ମାରୁଛନ୍ତି, ବିଶ୍ୱକର୍ମା ବନେଇଥିବା ଉତ୍ପାଦନ ଜିନିଷର ବ୍ରାଣ୍ଡ ଆମ୍ବାସେଡର କିଏ କିଏ ହେବ, ମୋଦି ହେବେ। ତେଣୁ ଦେଖନ୍ତୁ କେତେ ସୁନ୍ଦର ସିଲେକ୍ସନ, ପାରଦର୍ଶୀ ତରିକାରେ, କେହି ଫର୍ମ କାହା ହାତରେ ରହିବନି, ଟେକ୍ନୋଲୋଜିରେ ଫର୍ମ ରହିବ, କମନ୍ ସର୍ଭିସ ସେଣ୍ଟରକୁ ଯିବା, ସେଠି ଆମେ ଆମର ଜାତି ପ୍ରମାଣପତ୍ର ଦେଖାଇବା, ରେଜିଷ୍ଟ୍ରେସନ ହେବ, ଆଧାର କାର୍ଡ଼ ଦେଖାଇବା, ରେଜିଷ୍ଟ୍ରେସନ ହେବ, ସେଇଟା ଭେରିଫିକେସନ ହୋଇକି ରାଜ୍ୟକୁ ଆସିବ, ରାଜ୍ୟ ତାକୁ ସିଲେକ୍ସନ କରିଦେବ, ସିଲେକ୍ସନ କଲା ପରେ ଆଇଡି ମିଳିଯିବ, ଆଇଡି ମିଳିଲା ପରେ ଟ୍ରେନିଂ ମିଳିବ, ଟ୍ରେନିଂରେ ଯିବା ଆସିବା ପାଇଁ ପଇସା, ଟ୍ରେନିଂ ବେଳର ପଇସା, ଟ୍ରେନିଂ ପରେ ପଇସା, ପାଖାପାଖି 20,000 ଟଙ୍କା ସେଇଟା ମିଳିଯିବ। ତାପରେ 3,00,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ର ସୁବିଧା, ମାନେ ସିଧା ସିଧା ଗରିବ ଲୋକକୁ ଧନୀ ବନେଇବାର ନରେନ୍ଦ୍ର ମୋଦିଙ୍କର ଇଏ ନୂଆ ଯୋଜନା। ଏଇଟାକୁ ଆମେ ଟିକେ ସରଳ ଭାଷାରେ ବୁଝୁ। ଆଜି ୱାର୍କସପ୍ର ଆଉ ଏ ଯେଉଁ ଗୁରୁମାନେ ମୋ ମନରେ ଆରମ୍ଭରେ ଥିଲେ, ଯେଉଁ ଗୁରୁମାନେ ଅଛନ୍ତି ଆମ ଓଡ଼ିଶାରେ, ଯେଉଁ 18 ପ୍ରକାର କାମର ତ ଓଡ଼ିଶା କାମ ହିଁ ତା ଭିତରେ ହେଲା 15 ପ୍ରକାର, ଆମେ ଯେଉଁ ବର୍ଷା ଫର୍ଚ୍ଚା ବେଶୀ ବନଉନଥିବା, କିନ୍ତୁ ଆମେ ତ ମୂର୍ତ୍ତି ବନେଇବା ଲୋକ, କଣ୍ଢେଇ ବନେଇବା ଲୋକ, ଡଙ୍ଗା ବନେଇବା ଲୋକ, ଜାଲ ବନେଇବା ଲୋକ, ଆମର ସୁନାରୀ, ଲୁହାର, ବଢ଼େଇ, ରାଜମିସ୍ତ୍ରୀ, ଆମ ମିସ୍ତ୍ରୀ ତ ଭାରତ ଯାକ ମନ୍ଦିର ବନାଉଛନ୍ତି, ନୟାଗଡ଼ର ରାଜମିସ୍ତ୍ରୀମାନେ ଭାରତ ତମାମ ମନ୍ଦିର ବନାଉଛନ୍ତି। ଏସବୁ ଲୋକମାନଙ୍କୁ ଆଧୁନିକ କରିବା, କେଉଁ ସରକାର ଦିଲ୍ଲୀରେ ଥିଲାବାଲା ସରକାର କେହି କେବେ ଏ ପ୍ରକାର ଗରିବ ନିହାତି ଲୋକମାନଙ୍କୁ ଦେଖିଥିଲେ ଭାଇମାନେ ଆଗରୁ, କେହି ଦେଖିଥିଲେ ଆଗରୁ? ନରେନ୍ଦ୍ର ମୋଦିଙ୍କ ସମୟରେ ଏକଥା ସମ୍ଭବ ହେଲା, ଏହାକୁ ଆମକୁ ସଫଳ ବନେଇବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।